ତମେ ଦି ଜଣ ଭିତରୁ କିଏ କାହାକୁ ପ୍ରଥମେ ଭଲ ପାଇଲା? ସିଏ ଆଗେ କହିଲେ, କଣ କହିଲେ? ଦାସ ମହାରାଣୀ କହିଲେ ମୁଁ ରାନ୍ଧିବା ପାଇଁ ହଇରାଣ ହେଉଛି, ଘର ଦେଇଛନ୍ତି ଏଠି, ଆଉ ତମେ ରନ୍ଧାବଢ଼ା କରିବ, ଆମେ ଦି ଜଣ ଯାକ ଶାନ୍ତିରେ ରହିବା ଖାଇବା। ଆଉ ସେ କଣ କହିଲେ? କହିଲେ ମୋର ଏଠି ଘର କ୍ୱାର୍ଟର ମିଳିଲା, ଆଉ ମୁଁ ତ ଏକୁଟିଆ ଆଉ ରାନ୍ଧିକି ଖାଇପାରିବିନି, ଆଉ ଆମେ ଦି ଜଣ ଛାତରେ ରହିବା, ଆଉ ତମେ ଯେତେବେଳେ ପଡ଼ିଗଲ ଜ୍ୱର ନୁଆର ମୁଁ ରାନ୍ଧିକି ଦେବି, ମୁଁ ପଡ଼ିଗଲେ ତମେ ରାନ୍ଧିକି ଦେବ, ଆମେ ଦି ଜଣ ସୁଖରେ ରହିବା। ଆଚ୍ଛା, ଦାସ ମହାରାଣୀ କହିଲେ। ତାପରେ ତାପରେ ମୁଁ ହଁ ମାଇନି, ଆଉ ହଁ ହଁ ମାନେ ମୁଁ ହଁ ମାଇନି, ଆମ ସୁମିତ୍ରା ମ୍ୟାଡ଼ାମ ଆଗେଇ ଗଲେ କାର୍ଯ୍ୟରେ। ମନକୁ ମନ ଯେତେ କରି ମିଶିଥିବ ଆପଣ ବାହା ହେବା ପାଇଁ ସ୍ଥିର କରିଥିବେ, ସିଏ କଣ କହିଲେ ମୁଁ ତମକୁ ବାହା ହେବି ହଁ ଭଲ ପାଉଛି ମୁଁ କହିଲେ? ଆଜ୍ଞା, କଣ କହିଲେ? କହିଲେ ମୁଁ ତମକୁ ବାହା ହେମି, ତମେ ମୋତେ ରାନ୍ଧି ବାଢ଼ିକି ଦେବ, ମୁଁ ତମ ସରି ଦେଖିମି, ତମେ ମୋତେ ଦେଖିବ। ବାହାଘର କେତେ ଖୁସି ଅଛନ୍ତି ତୁମେ? ଅଛି, ବହୁତ ଖୁସି ଅଛି। ଆପଣମାନେ ଆସିଛନ୍ତି, ଆମ ମା ଆସିଛନ୍ତି, ସୁମିତ୍ରା ମ୍ୟାଡ଼ାମ ଆସିଛନ୍ତି, ଆମ